ଆପଣଙ୍କୁ କହୁଛି ଆମର ଏଇ ରାଉଣ୍ଡର ରୁଲ୍ ଆଣ୍ଡ ରେଗୁଲେସନ୍ସ। ଏଠି ମୁଁ ଆପଣଙ୍କୁ ପଚାରିବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ରେ ବହୁତ ସାରା ଟ୍ୱିଷ୍ଟ ଅଛି, ସେ କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିଛନ୍ତି ତାହେଲେ ନିଜ ନିଜ ଜାଗାରେ ଛିଡ଼ା ହୋଇ ହାତ ଉପରକୁ କରନ୍ତୁ, ଆଉ ଯଦି ଆପଣ ଦେଉଛନ୍ତି ସଠିକ୍ ଉତ୍ତର ତାହେଲେ ଆମେ ଆପଣଙ୍କୁ ଦେବୁ ପୁରସ୍କାର। କିନ୍ତୁ ବଡ଼ ପାର୍ଟିରେ କହିଲେ ପୁରସ୍କାରଟି ଆପଣଙ୍କର ରହିବନି, ଉତ୍ତର ଯଦି ମଣି ଭାଇଙ୍କର ହେଇଗଲା ତାହେଲେ ଅବଭିୟସ୍ଲି ମାଫିଆ ଭାଇ ନେବେ ପୁରସ୍କାର। ସମସ୍ତେ ଶୁଣୁଛନ୍ତି, ଜୋରଦାର ତାଳି ଦିଅନ୍ତୁ। ପଚାରିବୁ ଆମେ ଭାଇ, ପ୍ରଥମ କ୍ୱେଶ୍ଚିନ୍ ମୁଁ ପଚାରୁଛି, ପଚାର। ସେକେଣ୍ଡ କ୍ୱେଶ୍ଚିନ୍ ତମେ ପଚାରିବ। ନା, କାମ କର, ବଡ଼ ଭାଇ ଆଗରେ ସବୁବେଳେ ଛୋଟ ଭାଇଟା କମ୍ପ୍ରମାଇଜ୍ କରେ, ତାହେଲେ ତମେ ପଚାର। ଆଚ୍ଛା, ଏମିତିକା କୋଉ ଜିନିଷ ଅଛି ଜୀବନରେ ଦି ଥର ଫ୍ରିରେ ମିଳେ, ତିନି ଥରକୁ ମିଳିଲା ବେଳକୁ ପଇସା ପଡେ? ଭାଇ ମୁଁ କହିବି, ମୁଁ କହିବି, ମୁଁ କହୁଛି, ମନ ମନ ନୁହଁ। ଆରେ ଦି ଥର ଫ୍ରିରେ ମିଳେ, ତୃତୀୟ ଥରକୁ ପଇସା ଦେଇକିରି ମିଳେ, ହାତ ଉପରକୁ କରନ୍ତୁ। ଆଚ୍ଛା କୁହନ୍ତୁ, ଦାନ୍ତ ଆପଣଙ୍କ ନାଁ? ପ୍ରୀତି ମଞ୍ଜରୀ ସାମଲ। ପ୍ରୀତି କହିଲେ ଦାନ୍ତ ଭାଇ, ଆଉ ଗୋଟେ ଜିନିଷ ବି ଅଛି, କ'ଣ? ପିତା ସଠିକ ଉତ୍ତର ଦେଇଛନ୍ତି। ଆରାଧ୍ୟା, ଏଇ ଉପହାରଟା ପ୍ରୀତିଙ୍କ ପାଇଁ। ପ୍ରୀତି କଂଗ୍ରାଚୁଲେସନ୍ସ। ମଞ୍ଜରୀ ଟିଭି ଦେଖୁଥାନ୍ତୁ, ମଞ୍ଜରୀର ପରିବାର ସହିତ ଏମିତି ସାମିଲ ହେଇ ରହିଥାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ଏବେ ମୋର ପ୍ରଶ୍ନ ଆପଣଙ୍କ ପାଇଁ, ମୋର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଉଛି ସେଇଟା କ'ଣ ଯୋଉଟା ଜନ୍ମ ପରେ ଆସେ, ମୃତ୍ୟୁବରଣ କରିବା ପୂର୍ବରୁ ପଳାଏ, ସେଇଟା କ'ଣ? ହାତ ଉପରକୁ କରନ୍ତୁ, ଡିସ୍କସନ୍ କରନ୍ତୁ। ଆଚ୍ଛା କୁହନ୍ତୁ, ଆତ୍ମା ନା ଆପଣ କୁହନ୍ତୁ? ନିଶ୍ୱାସ। କୋଉ ଜିନିଷ ଜନ୍ମ ହେଲା ବେଳେ ନଥାଏ, କି ମରିବା ପୂର୍ବରୁ ପଳାଏ? ଆଚ୍ଛା ଦାନ୍ତ, ଆପଣଙ୍କ ନାଁଟା କୁହନ୍ତୁ? ବୈଷ୍ଣବୀ ସାମଲ। ବୈଷ୍ଣବୀ କହିଲେ ଦାନ୍ତ, ଆଉ ଦାନ୍ତ ହେଉଛି ସଠିକ ଉତ୍ତର, ଯୋଉଟା ଜନ୍ମ ହେବା ପରେ ଆସେ, ମୃତ୍ୟୁବରଣ କଲା ପୂର୍ବରୁ ପଳେଇଥାଏ। ବାଃ, ସୋ ବୈଷ୍ଣବୀ କଂଗ୍ରାଚୁଲେସନ୍ସ ଆପଣଙ୍କ ପାଇଁ ମଞ୍ଜରୀ ଟିଭି ପରିବାର ତରଫରୁ ଏହି ସୁନ୍ଦର ଉପହାର। ଥ୍ୟାଙ୍କ ୟୁ ବୈଷ୍ଣବୀ, ଥ୍ୟାଙ୍କ ୟୁ ସୋ ମଚ୍। ଅନେକ ମଜା ମସ୍ତି ହସ ଖୁସି ଭିତରେ ସରିଯାଇଛି ଆଜିର ଏପିସୋଡ଼। ଯେଉଁ ଏପିସୋଡ଼ରେ ଆମେ କିଛି ନିଆରା ପ୍ରତିଭାମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବାରେ ସକ୍ସେସ୍ ହେଲୁ। ଆରାଧ୍ୟା, ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ଆପଣ ଆଜି ଏପିସୋଡ଼କୁ ଆସିଲେ, କମ୍ପ୍ଲିଟଲି ଆମ ସହିତ ମିଶି ଆମ ଏପିସୋଡ଼କୁ ଜଏନ୍ କଲେ ଆଉ ଏନ୍ଜୟ କଲେ। କେମିତି ଲାଗିଲା ଆପଣଙ୍କୁ? ବହୁତ ହି ଭଲ ଲାଗିଲା, ବେଶୀ ଭଲ ଲାଗିଲା। ଲୋକମାନଙ୍କ ତାଙ୍କର ଆମର ଭାଉଜ ମା ମାଉସୀ ଆଉ ବହୁତ ବହୁତ ଆହୁରି ଭଲ ପାଇବା ପାଇକି ବହୁତ ଭଲ ଲାଗିଲା। ଆଉ ମୁଁ ତମ ଭଲ ପାଇବା ପାଇଁ ଆହୁରି ଭଲ ଲାଗିଲା, ମାନେ ଭଲ ପାଇବା ଆପଣଙ୍କର କାମ ଆଉ ପ୍ରୋଗ୍ରାମ ଆମର ଏଇ ପ୍ରୋଗ୍ରାମରେ। ଏମିତି ଆମେ ଦୁଇ ଜଣ ଜଏନ୍ କରିବୁ ଆପଣଙ୍କୁ, କିନ୍ତୁ ଆଜି ନୁହେଁ, ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍ ଟାଟା ବାଏ ବାଏ, ଟେକ୍ କେୟାର୍, ଲଭ୍ ୟୁ ଅଲ୍।